ଜୀବନର ରୋଜଗାର ଧନ ଦୌଲତରେ ମପା ଯାଇନାହିଁ। ଅନ୍ତିମ ଯାତ୍ରାର ଭିଡ଼ ବତାଇ ଦିଏ କିଏ କେମିତି ଆଉ କ'ଣ ରୋଜଗାର କରିଥିଲା। ଗୋଟିଏ ମିଛ ହସ ଆଖିର ଅନେକ ଲୁହ ଓ ଦୁଃଖ କଷ୍ଟକୁ ଲୁଚେଇକି ରଖେ। ଥରେ ହସିବା ଶିଖିଗଲେ ଜୀବନରେ ଦୁଃଖ କ'ଣ ଭୁଲିବାକୁ ପଡ଼େ। ଦୁନିଆରେ ମୂଲ୍ୟବାନ ମା ବାପା ହୋଇଥାନ୍ତି। ତାପରେ ଯଦି କେହି ମୂଲ୍ୟବାନ ହୋଇଥାଏ ସେ ହେଉଛି ନିଜର ସନ୍ତାନ। ଆମ କର୍ମର ଫଳ ଆଜି ନହେଲେ କାଲିକି ନିଶ୍ଚୟ ଆମ ପାଖକୁ ଫେରି ଆସିବ। ହସ ପଛରେ ଲୁଚିଥିବା ଦୁଃଖ ଆଉ ରାଗ ପଛରେ ଲୁଚିଥିବା ଅଭିମାନ ଏଠି ସମସ୍ତେ ବୁଝିପାରନ୍ତି ନାହିଁ। ଏଠି କିଛି ବି ଚିରସ୍ଥାୟୀ ନୁହେଁ। ନା ହସ, ନା ଖୁସି, ନା ସମ୍ପର୍କ, ନା ଜୀବନ। ଜୀବନରେ ପରିସ୍ଥିତି ସହ ଲଢ଼େଇ କରିହୁଏ, ଭାଗ୍ୟ ସହ ନୁହେଁ। ଭାଗ୍ୟ ବି ବଡ଼ ଅଜବ ପ୍ରକାର। କାହାକୁ ଦିଏ ଆଉ କାହାଠାରୁ ସବୁ କିଛି ଛଡ଼େଇ ନିଏ। ଭୁଲ କରିବା ହେଉଛି ପ୍ରକୃତି। ଏହାକୁ ଗ୍ରହଣ କରିବା ହେଉଛି ସଂସ୍କୃତି। ସଂଶୋଧନ କରିବା ହେଉଛି ପ୍ରଗତି। ଧୈର୍ଯ୍ୟ ଏମିତି ଗୋଟିଏ ଗଛ ଯାହାର ଦେହ ସାରା କଣ୍ଟା ସିନା ଫଳ ଖୁବ୍ ମଜାଦାର। ଯିଏ ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଥାଏ ତାଙ୍କ ପାଖକୁ ସବୁ ଜିନିଷ କୌଣସି ନା କୌଣସି ମାଧ୍ୟମରେ ପହଞ୍ଚି ଯାଇଥାଏ।